ତ ଫ୍ରେଣ୍ଡସ୍, ଆଉ ଏଇଟା ସେକେଣ୍ଡ ପାର୍ଟର ଭିଡ଼ିଓଟା ଆମ ଇଣ୍ଡିପେଣ୍ଡେନ୍ସ ଡେର ମଟନ ରଖିଥିଲେ ଆମ ଘରକୁ ଖାଇବା ପାଇଁ, ସେ ନିଜେ ବନେଇଥିଲେ ମଟନ ବିରିୟାନୀ, ଆଉ ସେ ଭିଡ଼ିଓ ଆପଣମାନଙ୍କ ସହିତ ସବୁ ସେୟାର କରିଛି। ତ ସମସ୍ତେ ମନେ ରଖନ୍ତି, ବାବା ଅଛନ୍ତି ବୋଲି ଆଜି ଆମକୁ ଡାକୁଛନ୍ତି ଖାଇବା ପିଇବା। ଏଇଟା ମୋ ଭାଉଜ ବାଢ଼ୁଛନ୍ତି, ସେ ବି ବଢ଼ିଆ ରାନ୍ଧନ୍ତି ଭାଉଜ, ତାଙ୍କର ଟିକେ ଭିଡ଼ିଓ କରିଦେଇଥିଲି ବିରିୟାନୀ, ଆଉ ସେ ବି ବହୁତ ବଢ଼ିଆ ଟେଷ୍ଟି ରନ୍ଧନ୍ତି କରେ। ଆଉ ଏଇଟା ସବୁ କଥା, ପ୍ରଭୁ ସାଙ୍ଗମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଦେଖନ୍ତୁ ଆପଣମାନଙ୍କ ସହିତ ସେୟାର କରୁଛି, ଏକାଠି ବେଶି ଖାଉଛୁ ଆମେ, ମୋ ଝିଅ, ମୋ ପୁଅ। ଫ୍ରେଣ୍ଡସ୍, ସେଇଟା ମୁଁ ଡାକିଥିଲି ମୋର ଝିଆରୀକୁ, ସେ ମୋର ଭଉଣୀ ବି ହେବ, ମାମୁଁ ଝିଅ ଭଉଣୀ, ଆଉ ଏପଟେ ଝିଆରୀ ବି ହେବ। ଆଉ ଆସିଥିଲେ ସବୁ, ସେମାନଙ୍କ ଝିଅ କନିଆ ଟକରା ଡାକିଥିଲୁ, ଆଉ ସେମାନଙ୍କ ପାଇଁ ସବୁ ଯାହା ସଲମନ ରୋଷେଇ କରିଥିଲେ, ଆଉ ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ସେଇଟା ମଧ୍ୟ ଆପଣମାନଙ୍କ ସହିତ ସବୁ ସେୟାର କରିଛି ମୁଁ। ଆଉ ସେ ମଟନ ନିହାରି କରିଥିଲେ, ଆଉ ରାଇସ୍, ଏମିତି ସବୁ ଚିକେନ୍ ଫ୍ରାଏ ସବୁ ନିଜେ ବାଢ଼ିକି ଦେଉଛନ୍ତି, ଏମିତି ସବୁ ଭିଡ଼ିଓ କରିଛି ଆପଣମାନଙ୍କ ସହିତ ସେୟାର କରିଛି। ଦେଖନ୍ତୁ କିଛି କାଢ଼ିବନି, ସବୁ ତ ଖାଇବ, ଏଇ ସେ କାଢି ସାରିଲାଣି, ଟିକେ ଟିକେ ସବୁ କାଢିଛ। ଆଉ କ'ଣ କହୁଥିଲେ, ଥିଲେ ବର୍ଷା ହେଲାଣି ଜୋରେ, ଭଲ ଲାଗୁଛି ଭୋପାଳ ପୁରା। ଭିଡ଼ିଓ ଟିକେ କରିଦିଏ, ନା ନା ନା, ସ୍ନେହା ସ୍ନେହା, ହଁ ବଢ଼ିଆ ଲାଗିଲା, ବାଏ ବାଏ, ଗଡ୍ ବ୍ଲେସ୍ ୟୁ ଅଲ୍, ଟାଟା। ଫ୍ରେଣ୍ଡସ୍, ସେଇଟା ଆମେ ଯାଇଥିଲୁ ମୋ ଭଉଣୀ ଘରକୁ, ମାମୁଁଙ୍କ ଝିଅ ଭଉଣୀ ଘରକୁ, ଆଉ ସେ ଠିକ୍ ସେ ଗୁପଚୁପ୍ ନେଇଥିଲୁ, ଆଉ ସେ ଗୁପଚୁପ୍ ଖାଇବା ବେଳକୁ ମାନେ ଶାଳୀ ଫେଣେଇ ଆଉ ସବୁ ଥଟା ମଜା ହେଉଛି, ସେଇଟା ମଧ୍ୟ ସେୟାର କରିଛି ଆପଣମାନଙ୍କ ସହିତ। ସେ ନୀତା ହେଉଛି ମୋ ମାମୁଁଙ୍କ ଝିଅ ଭଉଣୀ, ଏ ତାଙ୍କ ସ୍ୱାମୀ, ବହୁତ ଭଲ ଝିଅ, ଆଉ ପ୍ରାର୍ଥନା ବହୁତ କରେ, ପ୍ରାର୍ଥନା ଶିଳ ନାରୀ, ସେ ତା ପୁଅ, ସେ ଏଭଳି ଭାବରେ ସବୁ ସେୟାର କରିଛି। ଆମେ ଟିକେ ଯାଇଥିଲୁ ବୁଲି ଟିକେ, ମାନେ ଏମିତି ଚର୍ଚ୍ଚ ପରେ ଟିକେ ଗୋଟେ ରାଉଣ୍ଡ ମାରିକି ଆସିଲୁ, ଭଲ ଲାଗେ ଟିକେ, ଏଇ ଛଅଟା କାଟ ଆଡ଼େ ଏମିତି ଯାଇକି ଆସିଲୁ। ତା'ପରେ ତା ପରଦିନ ବି ଯାଇଥିଲୁ ବୁଲି ଟିକେ ଗିନରାଜ ଆଡ଼େ, ବର୍ଷା ଟିକେ ଟିକେ ଟୁପ୍ଟୁପ୍ ପକାଉଥିଲା, ତା'ପରେ ପ୍ରାର୍ଥନା କଲି ମୁଁ, କହିଲି ନାଇଁ କିଛି ହେବନି ବର୍ଷା, ତା'ପରେ ବୁଲିକି ଟିକେ ଆସିଲୁ ନରାଜ ଆଡ଼େ, ସେପଟେ ମୁଁ ସେସବୁର ଭିଡ଼ିଓ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିଛି, ଟିକେ ସେସବୁ ଦେଖିଦିଅନ୍ତୁ।